ସକାଳର ଏତେ କଷ୍ଟ କରିକି ଆସିବା ପରେ ଘରେ ଆସି ପହଞ୍ଚିଲା ବେଳୁ 12:30 ତାପରେ ଆମେ ବାହାରିଲୁ କୁଆଡ଼େ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଫ୍ରେଶ୍ ମିନି ବ୍ଲଗ୍କୁ। ତ ସନ୍ଧ୍ୟା ସୁଦ୍ଧା ମୋର ସବୁ କାମ ସରିଗଲା, ମାନେ ଦୀର୍ଘ 5-6 ଘଣ୍ଟା ପରେ ମୋର ସବୁ କାମ ସଫାସଫି ପୋଛାପୋଛି ସବୁ କାମ ସରିଲା। ଆଉ ସନ୍ଧ୍ୟାରେ ଆମେ 2 ଜଣ ବାହାରି ଗଲୁ ସାଇନାର ଘରକୁ, ଯେଉଁଠିକି ଯାଇକି ପହଞ୍ଚିଗଲୁ ଫାଇନାଲି। ସବୁ ସନ୍ଧ୍ୟା ହେଇଗଲାଣି 6:30, ଆମର ହିଁ ଲେଟ୍ ହେଇଗଲା, ସମସ୍ତେ ଆସି ପହଞ୍ଚି ସାରିଥିଲେ। ଆଉ ଏଇଠି ସାଇନାର ପୁରା ଡେକୋରେସନ୍ ରେଡ଼ି, ଆଉ ତା କେକ୍ ବି ଏଠି ରେଡ଼ି। ତ ଆମକୁ ଖାଲି ଅପେକ୍ଷା ଥିଲା। ତ ଆମେ ଯାଇକି ଯେତେବେଳେ ପହଞ୍ଚିଲୁ, ତାର ଏଇଠି କେକ୍ କଟିଂ କଲା। ଆଉ କେକ୍ ବହୁତ ସୁନ୍ଦର ହେଇଛି, ପୁରା ତାରି ଭଳିଆ। ଆଉ ତାର ଜନ୍ମଦିନରେ ସମସ୍ତେ ତାକୁ ୱିଶ୍ କରିବେ, ଆଉ ସେ ବହୁତ ଆଗକୁ ଯାଉ, ବହୁତ ଭଲ ରହୁ, ସୁସ୍ଥ ରହୁ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ଆଉ କ'ଣ କହିବି, ତାର ତ କେକ୍ କଟିଂ ସରିଲା ପରେ ଏତେ ସାରା ଆଇଟମ୍ କରିଥିଲେ ତାଙ୍କ ମମି, ଆଉ ବହୁତ ହି ସବୁ ଟେଷ୍ଟି ଥିଲା। ତ ସାଇନା ଏଠି ସମସ୍ତଙ୍କୁ ଟିକେ ଟିକେ କେକ୍ ଖୋଇଦେଲା। ତ ଏଇଠି ସାର୍ଙ୍କୁ ଆଣୁଛି ଖୋଇବା ପାଇଁ। ତ ତାପରେ ମୋତେ ବି ଟିକେ ଖୋଇଦେଲା। ସମସ୍ତେ ଏଠି କେକ୍ ଖିଆଖି ସେସନ୍ ଚାଲିଛି। ତାପରେ ବହୁତ ହି ଅଳ୍ପ ଲୋକଙ୍କୁ ନେଇକି ସେଲିବ୍ରେଟ୍ କଲୁ, ବହୁତ ହି ଭଲ ଲାଗିଲା। ତ ଏଇଠି ଜଣେ ସାର୍ ଆସିଥିଲେ, ସେ ଓଜିବିରେ ଅଛନ୍ତି। ଆଉ ତାପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଖାଇବା, ଫଟୋ ଉଠା ସେସନ୍ ବି ଚାଲିଲା। ଖାଇବାରେ ହେଇଥିଲା ପନିର ଚିଲି, ଛତୁ ମସଲା, ଆଉ ହେଉଛି ପିଠା, ପୁରୀ, ଆଉ ଦହି ବୁନ୍ଦି, ଆଉ କ୍ଷୀରି, ଆଉ ଏସବୁ ବହୁତ ହି ଟେଷ୍ଟି ହେଇଥିଲା। ସମସ୍ତେ ସାଙ୍ଗ ହୋଇକି ବସିକି ଖାଇଲୁ। ତାଙ୍କ ମମିଙ୍କୁ କହୁଥିଲେ ମୁଁ ପରେ ଖାଇବି ବୋଲି, ମୁଁ କହିଲି ନା ସମସ୍ତେ ତ ସାଙ୍ଗ ହୋଇକି ଖାଇଦେବା, କାହିଁକି ଆଉ ଲେଟ୍ କରିବା। ତ ଏଇଠି ସମସ୍ତେ ସାଙ୍ଗ ହୋଇ ଖାଇଲୁ, ବହୁତ ହି ମଜା ଲାଗିଲା। ଆଉ ଯେହେତୁ ରାତି ହେଇଯାଉଥିଲା, ଆଉ ତେଣୁ କରିକି ଆମକୁ ବି ଜଲ୍ଦି ବାହାରିବାର ଥିଲା। ତ ସାଇନା ପାଇଁ ଗୋଟେ ଛୋଟ ଗିଫ୍ଟଟେ ଆଣିଥିଲୁ, ଯେଉଁଟାକି ତାକୁ ମୁଁ କହିଲି ତୁ ଅନବକ୍ସିଂ କରେ। ଆଉ ସେଇଠି କରୁଛି, ଦେଖନ୍ତୁ ଏଇଟା ତାଙ୍କର ଆଉ ମୋର ଆଉ ସାଇନାର ଗୋଟେ ଫଟୋ, ଯେଉଁଟାକି ଆମେ ଫ୍ରେମ୍ କରିକି ଆଣିଥିଲୁ। ତାକୁ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କ'ଣ କେମିତି ଲାଗିଲା ସେଇଟା କମେଣ୍ଟରେ ତ ଜଣାଇବେ ନିହାତି। ଆଉ କ'ଣ କହିବି, ଆପଣମାନଙ୍କର ଭଲ ପାଇବା ନିତ୍ୟାନ୍ତ ଆବଶ୍ୟକ। ଆଉ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେଉଥାନ୍ତୁ। ବାସ୍ ଆମେ ଏବେ ତ ଘରକୁ ଫେରିବାର ମାନେ ଅଛି, ତେଣୁକରି ଏଇଠି ୱାଇଣ୍ଡ ଅପ୍ କରୁଛି। ଥ୍ୟାଙ୍କ ୟୁ, ଟାଟା, ଜୟ